ଆସନ୍ତୁ ଧ୍ୟାନ ଦେବା ଆଜିର ମୁଖ୍ୟ ଖବର ଉପରେ। ଦିନକୁ ଦିନ ମନୁଷ୍ୟ ଜାତି ହିଂସ୍ର ହୋଇ ଉଠୁଛନ୍ତି। ଗୋଟିଏ ବସ୍ କ୍ୟାବିନ୍ ଭିତରେ ଦୁଇ ଜଣ ଡ୍ରାଇଭର ଜଣେ ଝିଅଙ୍କ ସହିତ ଦୁଷ୍କର୍ମ କରିବା ଏକ ଅଭାବନୀୟ ଘଟଣା ଆମ ସାମ୍ନାକୁ ଆସିଛି। ଝିଅଟି ତା ନିଜ ଘରୁ ମାମୁଁ ଘରକୁ ଯାଉଥିବା ବସ୍ରେ ସିଟ୍ ନଥିବାରୁ ଡ୍ରାଇଭର କ୍ୟାବିନ୍ରେ ବସିଯାଇଥିଲା। କିଛି ବାଟ ଗଲା ପରେ କ୍ୟାବିନ୍ଟି ବନ୍ଦ କରାଯାଇଥିଲା। କିଛି ସମୟ ପରେ ଅନ୍ୟ ଯାତ୍ରୀ ଉଠିଯିବା ପରେ ତରୁଣୀଙ୍କ ସହ ଦୁଇ ଡ୍ରାଇଭର ଦୁଷ୍କର୍ମ କରିଥିଲେ। କିଛି ସମୟ ପରେ ଚିତ୍କାର ଶୁଣି ବସ୍ରେ ପଛରେ ବସିଥିବା ଯାତ୍ରୀମାନେ କ୍ୟାବିନ୍କୁ ଖୋଲିବା ପାଇଁ କ୍ୟାବିନ୍କୁ ବାଡ଼େଇଥିଲେ। କ୍ୟାବିନ୍ଟି ନ ଖୋଲିବାରୁ ଯାତ୍ରୀମାନେ କ୍ୟାବିନ୍କୁ ବଳପୂର୍ବକ ଭାଙ୍ଗି ଉକ୍ତ ତରୁଣୀଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାରେ ଉଦ୍ଧାର କରିବା ସହିତ ଉକ୍ତ ଡ୍ରାଇଭରକୁ ଖୁବ୍ ମାଡ଼ ମାରିଥିଲେ। ଅନ୍ୟ ଜଣେ ଡ୍ରାଇଭର ବସ୍ରୁ ଖସି ସେ ସ୍ଥାନରୁ ପଳାଇଥିଲା। ଉକ୍ତ ତରୁଣୀଙ୍କୁ ନିକଟସ୍ଥ ଥାନାକୁ ନେଇ ଅଭିଯୋଗ କରାଯାଇଥିଲା। ମହମ୍ମଦ ଆରିଫ ନାମକ ଜଣେ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିବାକୁ ସମର୍ଥ ହୋଇଥିବା ବେଳେ ଅନ୍ୟ ଜଣେ ଡ୍ରାଇଭର ପଳାଇଥିଲା। ଉକ୍ତ ଘଟଣାଟି କାନପୁରରୁ ଜୟପୁର ଯିବା ରାସ୍ତାରେ ଘଟିଥିଲା। Bureau report, Mitra express news.